ପାକିସ୍ତାନର କରାଚି ସହରରେ ଆୟୋଜିତ ହୋଇଥିବା କାଶ୍ମୀର ରାଲି ଉପରେ ଗ୍ରେନେଡ୍ ଆକ୍ରମଣ। ଏହି ଆକ୍ରମଣରେ 30 ଜଣ ଆହତ ହୋଇଛନ୍ତି। କାଶ୍ମୀର ଧାରା 370 ହଟାଇବା ନିଷ୍ପତ୍ତିକୁ ଗତକାଲି ବର୍ଷେ ପୂରିଥିବାରୁ ଏହାକୁ ବିରୋଧ କରି ଏହି ରାଲି କରାଯାଇଥିଲା। ଗ୍ରେନେଡ୍ ଆକ୍ରମଣରେ ଆହତମାନଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କିଛି ଜଣଙ୍କ ଅବସ୍ଥା ଗୁରୁତର ଥିବା କରାଚିର ଜଣେ ସ୍ୱାସ୍ଥ୍ୟ ଅଧିକାରୀ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ସିନ୍ଧୁ ଦେଶ ବିପ୍ଳବୀ ସେନା ନାମକ ଏକ ସଂଗଠନ ଏହି ଆକ୍ରମଣ ପାଇଁ ନିଜକୁ ଦାୟୀ କରିଛି। ତେବେ ଏହି ସଂଗଠନଟି ଗତ କିଛି ମାସ ହେବ ପାକିସ୍ତାନରେ ସକ୍ରିୟ ଅଛି। ପୂର୍ବରୁ ଜୁନ୍ ମାସରେ କରାଚିରେ 3 ବିସ୍ଫୋରଣ କରିଥିଲା, ଯାହାକୁ ଏହି ସଂଗଠନ ନିଜର ଦାବି କରିଥିଲା। ଏଥିରେ 2 ଯବାନଙ୍କ ସମେତ 4 ଜଣ ପ୍ରାଣ ହରାଇଥିଲେ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।